ଅପରାଧୀଙ୍କ ପାଇଁ ଚରା ଭୂଇଁ ପାଲଟିଛି କଟକ ସଦର ବ୍ଲକ କିଶୋରନଗର ଥାନା ଅଞ୍ଚଳ। ଦିନକୁ ଦିନ ବୃଦ୍ଧି ପାଉଛି ଚୋରି ରାହାଜାନୀ ଘଟଣା। ଏପଟେ ଥାନାରେ ମାତ୍ର ଜଣେ ଏଏସ୍ଆଇ, ଚାରିଜଣ କନେଷ୍ଟବଳ ଓ ହୋମଗାର୍ଡ ସ୍ଥାନୀୟ 19ଟି ପଞ୍ଚାୟତବାସୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ପ୍ରାୟ 40-60 କିଲୋମିଟର ପରିଧି ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି, ଯାହାକୁ ନେଇ ତେଜୁଛି ଜନଅସନ୍ତୋଷ। କିଶୋରନଗର ଥାନା ଅଧୀନରେ କଲରାମାଙ୍କ ମାହାଳ ହାଟରେ ଫାଣ୍ଡି ରହିଥିବା ବେଳେ ସୋମପୁରରେ ରହିଛି ସହାୟତା କେନ୍ଦ୍ର। ସେମାନଙ୍କ ରହିବା ପାଇଁ ଭଲ ଘରଟିଏ ବି ନାହିଁ, କେହି ଜଣେ ଷ୍ଟାଫ୍ ଭଲରେ ବି ନାହାନ୍ତି। ଭଙ୍ଗା ଦଦରା ପୁରୁଣାକାଳିଆ ଘର, ବାରା କହିଲେ ତା'ର କିଛି ଇଏ ମୂଲ୍ୟ ବି ନାହିଁ, ଭାଙ୍ଗି ରୁଜି ଗଲାଣି। ତେଣୁ ତାକୁ ସେ କ୍ଷେତ୍ରରେ ତୁରନ୍ତ ନୂତନ ଷ୍ଟାଫ୍ କ୍ୱାର୍ଟର୍ ବି ହେବା ଦରକାର। ଯେତେ ଅସାମାଜିକ ଯୁବକ ଦେଖୁଛନ୍ତି ଥାନାରେ ଷ୍ଟାଫ୍ ନାହାନ୍ତି, ପୋଲିସର ପେଟ୍ରୋଲିଂ ହୋଇପାରୁନି, ରାହାଜାନୀ ଡକାଇତି ଏସବୁ ଦିନକୁ ଦିନ ବଢ଼ି ଚାଲିଛି, ଯେଉଁଟା ପୋଲିସ ମଧ୍ୟ ମଜବୁର। ଯଦି ଗୋଟିଏ ଜାଗାରେ କମ୍ପ୍ଲେନ୍ ପାଇ ସେ ଯାଇ ପହଞ୍ଚୁଛନ୍ତି, ଅଲଗା ଗୋଟେ ଜାଗାରେ କ'ଣ ଦୁର୍ଘଟଣା ଘଟିଗଲା ଖଣ୍ଡେ ଗାଡ଼ି ଯାଇ ସେଠି ପହଞ୍ଚିବା ବି ତାଙ୍କ ପକ୍ଷେ ସମ୍ଭବପର ହୋଇପାରୁନାହିଁ। କିଶୋରନଗର ଥାନାରେ ଦୀର୍ଘ ବର୍ଷରୁ ଘର ସମସ୍ୟା ଲାଗି ରହିଥିଲେ ବି ଏଯାଏ ଦାବି ପୂରଣ ହୋଇପାରିନାହିଁ। କର୍ମଚାରୀଙ୍କ ପାଇଁ କ୍ୱାର୍ଟର ନଥିବାରୁ ଯେଉଁ କର୍ମଚାରୀଙ୍କୁ ଏଠାରେ ନିଯୁକ୍ତି ମିଳୁଛି ସେମାନେ ଅଳ୍ପ ଦିନରେ ସ୍ଥାନ ଛାଡ଼ି ଦେଉଛନ୍ତି। 1 ଲକ୍ଷରୁ ଅଧିକ ଜନସାଧାରଣଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ପୋଲିସ କର୍ମଚାରୀ ନଥିବାରୁ ଶାସକ ଦଳକୁ ଆଗାମୀ ନିର୍ବାଚନ ବେଳେ ସୁହାଇବ ବୋଲି ମୁଖ୍ୟ ବିରୋଧୀ ଦଳ ବିଜେପିର କଟକ ଜିଲ୍ଲା ଅନୁସୂଚିତ ଜାତି ମୋର୍ଚ୍ଚା ସଭାପତି ପ୍ରଦୀପ ବେହେରା ଅଭିଯୋଗ କରିଛନ୍ତି। ଅନୁରୂପ ଭାବେ ଆଇନ ଶୃଙ୍ଖଳାକୁ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି କଂଗ୍ରେସ। ଯଦି ରାଜ୍ୟ ସରକାର ସମୟ ପୂର୍ବରୁ, ସମୟ ଥିବା ଆଗରୁ ଯଦି ଷ୍ଟାଫ୍ ନ ଦିଅନ୍ତି, ତାହେଲେ ଆପଣମାନେ ଜାଣିଥିବେ ଆଗାମୀ ଦିନେ ଏସ୍ପି ଅଫିସ୍ ଆମେମାନେ ଘେରକୁ। ପୋଲିସ ପ୍ରଶାସନ ତଥା ରାଜ୍ୟ ସରକାରଙ୍କୁ ଜଣାଇ ଦେବାକୁ ଚାହେଁ, ଯଦି ଆସନ୍ତା ଦିନରେ କିଶୋରନଗର ଥାନାର କଳେବର ନ ବଢ଼େ, କର୍ମଚାରୀ ନ ବଢ଼ନ୍ତି, ଥାନାକୁ ପର୍ଯ୍ୟାପ୍ତ ଗାଡ଼ି ନ ଦିଆଯାଏ, ପର୍ଯ୍ୟାପ୍ତ କର୍ମଚାରୀ ନ ଦିଆଯାଆନ୍ତି, ତେଣୁ ଏଇ ଯେଉଁ ରାହାଜାନୀ ବଢ଼ୁଛି, ଯେଉଁ ଚୋରି ବଢ଼ୁଛି, ସେଥିପାଇଁ ଆମେ ରାଜ୍ୟ ସରକାର ଏବଂ ପୋଲିସ ପ୍ରଶାସନକୁ ଦାୟୀ କରି ଆସନ୍ତା ଦିନରେ କିଶୋରନଗର ଥାନା ଘେରାଉ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବୁ। ରାଜନୈତିକ ଇଚ୍ଛାଶକ୍ତିର ଘୋର ଅଭାବ ସହିତ ପ୍ରଶାସନିକ ବୈମାତୃକ ମନୋଭାବ ଯୋଗୁଁ କିଶୋରନଗର ଥାନାରେ କର୍ମଚାରୀ ଅଭାବ ଦେଖାଦେଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏପଟେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବିରୋଧୀ ଚେତାବନୀ ଶୁଣାଇଥିବା ବେଳେ ସରକାରଙ୍କ ଆଗାମୀ ପଦକ୍ଷେପ ଉପରେ ଅଞ୍ଚଳବାସୀଙ୍କ ନଜର ରହିଛି। ସାଲେପୁରରୁ ରତିକାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।